ଭାଦ୍ରବ ଅଧାରେ ଚାଷୀ କାନ୍ଦୁଛି, ଧାନ କ୍ଷେତ ତ୍ରାହି ତ୍ରାହି ଡାକୁଛି, ଗଛ ଜଳିବା ଆରମ୍ଭ ହେଲାଣି। ମୌସୁମୀର ଲୁଚକାଳି ଖେଳରେ ଚାଷୀ କୂଳ ହତାଶ, ମରୁଡ଼ି ଚଳଚଳ। ଚିତ୍ର ନିଅଣ୍ଟିଆ ବର୍ଷା ଜିଲ୍ଲାର ତାଲିକାରେ ଥିବା ନୂଆପଡ଼ା ଜିଲ୍ଲା କୋମନା ବ୍ଲକର, ଏଠି ଠିଆ ଜଳିଯାଉଛି ରୁଆ ଧାନ। ଜମି ଫାଟି ଆ କରିଛି କୋମନା ବ୍ଲକ ସହିତ ସିନାପାଲି, ବୋଡେନ, ଖଡ଼ିଆଳ, ଏପରିକି ନୂଆପଡ଼ା ବ୍ଲକରେ ମଧ୍ୟ ଧାନ ଚାଷର ସଙ୍ଗୀନ ଅବସ୍ଥା। ଖଡ଼ିଆଳରେ ଏସନ୍ ଚାଷ ଆଉ ସମ୍ଭବ ନୁହେଁ ବୋଲି ଜାଣିପାରିବା ପରେ ଚାଷୀ କ୍ଷେତରେ ଗୋରୁ ଛାଡ଼ି ଦେଇଛନ୍ତି। କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଦାଦନ ଯିବା ପାଇଁ ପ୍ରସ୍ତୁତି କରିଛନ୍ତି। ସେପଟେ ନିଅଣ୍ଟିଆ ଜିଲ୍ଲା ତାଲିକାରେ 3 ନମ୍ବରରେ ଥିବା କଳାହାଣ୍ଡିରେ ବି ଭୟାବହ ପରିସ୍ଥିତି। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ତଳେ ଥାଇ ଅନେକ ଇଲାକାରେ ଚାଷୀ ହତାଶ, ନୂଆଖାଇ ଆସୁଥିଲେ ବି ଚାଷୀ ମୁହଁରେ ହସ ନାହିଁ। ନିଅଣ୍ଟିଆ ବର୍ଷାର ଶିକାର ଉପକୂଳ ଜଗତସିଂହପୁର, ବାଲିକୁଦା, ଏରସମା ବ୍ଲକରେ ଆଖି ଆଗରେ ଧାନ ଗଛ ଜଳିଯାଉଛି, ଚାଷୀ କ୍ଷେତକୁ ଚାହିଁ ବି ପାରୁନି। ଦେଖୁଛନ୍ତି ଆଜ୍ଞା, ଏଇଟା ଦଶରା ମାସ ଆସି ଯାଉଛେ ନା, ଧାନ ଫାଟି ଦେଉଛେ, ପାଣି ନେଇ ଆସବାର ଯେ ବୋରୱେଲ ବି ଅଛେ ଯେ, ହେ ବୋରୱେଲର ଯେଇ ଆଜ୍ଞା ମାନକେ କହିଲେ ଟ୍ରାନ୍ସଫର୍ମର ପୋଡ଼ିଯାଇଛେ କହୁଛନ୍, ହେଲେ ତାକେ ସଜାସୁଜି ନେଇ କରିଦେବାର ଯେ ଧାନର ଇ ଅବସ୍ଥା ହେଇଯାଉଛେ ଆଜ୍ଞା। କୁନୁ ଠିକ କଲୁ ଅଘରଲା 82 ରୁପା କିଛି ଚଲଲା, ପୁରା ଧାନ ପୁରା ଜଲି ପଡ଼ିଗଲା। ଏବେ ଗାଈ ବଲଦ ବି ପୁରା ଚରେଇ ଦେଲୁ ନେ, ଆମେ କର୍ଜା କରିକରି ବି ମାନେ ଧାନ ବିହନ ଆଣିକରି ମହାଜନକୁ ସୁଝବାର ଲାଗି ଆମକୁ ଖୁବ ମୁସ୍କିଲ ପଡ଼ିଯାଇଛେ। ଇ ପାଣି ବର୍ଷା ନେଇ ହେବା ଯୋଗୁଁ କେନ୍ ଧାରୁଦାର କରିଗଲା ବେଲେ ବି ମିଲି ନେଇ ପାର୍ବାର, କେନ୍ ହେଲେ ବି ଦି ନେଇ ପାର୍ବାର, ସେଥିର୍ଲାଗି ଆମର୍ ମନ ଟିକେ ଦୁଃଖ ହୋଇଛେ ବାପା। ଆଉ ଏପଟେ କେନାଲରେ ପାଣି ନାହିଁ, ବିଲ ଯାହା ବର୍ଷା ଟପା ହେଇଥିଲା, ଖାଲ ଖାବରିଆ ହେଇକିରି ଓର୍ଦ୍ଧା ଦେଇଥିଲୁ, ସବୁ ଶୁଖିକିରି ଫାଟିଲାଣି। ଆମେ SDOଙ୍କୁ ଜଣେଇଲୁ, SDO କହିଲେ ଯେ ଆମେ କ'ଣ ଖଲାସି ତ ନାହିଁ, ଆମେ ପାଣି କ'ଣ ଦେବୁ, ଆମେ କ'ଣ ଯାଇ ପୋଲ ଖୋଲିବୁ। ଏସନ୍ ଚାଷ ଋତୁରେ ନିଅଣ୍ଟିଆ ବର୍ଷା ଚାଷୀ କୂଳକୁ ଉଚ୍ଛନ କରିଛି। SRCଙ୍କ ତଥ୍ୟ ଅନୁସାରେ ଗତ 3 ମାସରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପରି 11 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁରରେ ସର୍ବାଧିକ 41%, କେନ୍ଦ୍ରାପଡ଼ାରେ 37%, କଳାହାଣ୍ଡିରେ 36% ଏବଂ ଗଞ୍ଜାମରେ 35% ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଅଗଷ୍ଟରେ ରାଜ୍ୟରେ 14% କମ୍ ବର୍ଷା ହୋଇଛି। 11 ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି, ତାର କାରଣ ହେଉଛି ଏହା, କାରଣ ଯେଉଁ ଦକ୍ଷିଣ ପଶ୍ଚିମରେ ୱିଣ୍ଡ ପାୱାର ନଥିବା ଫଳରେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲାନି, ବା ବାୟୁମଣ୍ଡଳରେ ଜଳବାଷ୍ପ ମାତ୍ରା କମିଗଲା, ଜଳବାଷ୍ପ କମିବା ଫଳରେ ବର୍ଷାର ପରିମାଣ କମିଛି। ତେବେ ନିଅଣ୍ଟିଆ ବର୍ଷା କିନ୍ତୁ ରାଜ୍ୟ ସରକାରଙ୍କ ଜଳସେଚନର ମିଛ ପୋଲ ଖୋଲିଛି। 2010 ସୁଦ୍ଧା ରାଜ୍ୟର ସମସ୍ତ 314 ବ୍ଲକରେ 35% ଜଳସେଚନ କରିବେ ବୋଲି 2005 ଘୋଷଣା କରିଥିଲେ ରାଜ୍ୟ ସରକାର। ଏ ପ୍ରତିଶ୍ରୁତିକୁ 18 ବର୍ଷ ବିତି ଯାଇଥିଲେ ବି ଗ୍ରାଉଣ୍ଡରେ ସ୍ଥିତି କ'ଣ, ଏ ଦୃଶ୍ୟ ହିଁ କହିଦେଉଛି। ଅନେକ ସ୍ଥାନରେ LI ପଏଣ୍ଟ ବି କାମ କରୁନି ବୋଲେ ଆଜ୍ଞା, ଆମେ ଚାଷବାସ ଯେନ୍ କରୁଛୁ, ଆମେ ଚାଷବାସ ଆମେ ପ୍ରତିପୋଷଣ କରୁଛୁ, ଘର ପରିବାର ଆମେ ଚଳୁଛୁ, ଆର୍ ଯେ ଡ୍ୟାମ୍ଟା ରହିଛେ ସରକାରୀ ଡ୍ୟାମ୍, ସେନେ ପାଣି ବି ନେଇ ଆସ୍ବାର୍, ଆମେ ଋଣ ବ୍ୟାଡ଼ କରି ଖତ ମୁତ ଆଣିଥିଲୁ, ଚାଷ କରିଥିଲୁ, ଏବେ ଆମେ କାର ଭରସା ଆମେ ରହିବୁ। ପାନ କମେଇଥିଲୁ, 4 ଏକର ଜମିନ ଚାଷ କରିଥିଲୁ, କାହିଁ ଗୋଲା ଘର ଋଣ ଫୁଣ ସୁନା ଚାନ୍ଦି ନେଇକରି ବି ଆଣିକରି ସେନ ରଖିଥିଲୁ, ଆର ତ ଚାଷବାସ ହେବାର ସମ୍ଭବ ନାନି ଦିଶାର ନା ଆଜ୍ଞା, ଏତେ ତ ଫାଟି ଯାଉଛେ, ଆ କେନ ପେରି ଆମେ ଯିମୁ ଆଜ୍ଞା। ଚାଷୀଙ୍କ ପାଇଁ ସରକାରଙ୍କ ଆଖିରେ ଲୁହ ଝରୁଛି ବୋଲି ବାଜା ବଜା ଚାଲିଛି, କିନ୍ତୁ କେତେବେଳେ ବନ୍ୟା ସୁଅରେ ସର୍ବହରା ହୋଇଛି ତ କେତେବେଳେ ନିଅଣ୍ଟିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ, ଯାହାର ପ୍ରତିକାର ପାଇଁ ଦୀର୍ଘ 23 ବର୍ଷ ହେଲା ଖାଲି ପ୍ରତିଶ୍ରୁତି ଦେଇ ଆସୁଛନ୍ତି ରାଜ୍ୟ ସରକାର। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି 23 ବର୍ଷ ସରକାରର ପୁରୁଷାର୍ଥ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଲାଞ୍ଜିଗଡ଼ରୁ ଭାରତ ବିଶି, ଖଡ଼ିଆଳରୁ ଗଣେଶ ରଣା, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଏବଂ ଜଗତସିଂହପୁରରୁ ଦୀପ୍ତିମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।